ସବୁ ଦିନର ବ୍ୟସ୍ତତା ଭିତରେ ଆମେ ଟିକେ ସମୟ ବାହାର କରି ମାନେ ହଜବେଣ୍ଡ ଟିକେ ସମୟ ବାହାର କରି ଟିକେ ବୁଲିବାକୁ ବାହାରି ପଡ଼ିଥିଲୁ। ବୁଲିବାକୁ ନୁହେଁ ତ ଟିକେ ସପିଂ କରିବାର ଥିଲା। ଡୁଗୁର ଆଉ ମୋର କିଛି ସାମାନ କିଣିବାର ଥିଲା ଆକ୍ଚୁଆଲି। ତ ଦେଖନ୍ତୁ ଆମେ ସବୁ କ'ଣ କ'ଣ କିଣିଛୁ। ଏଠି ଆମ ଦୁଇ ଜଣଙ୍କର ତ ଟ୍ୱିନିଂ ଚାଲିଥିଲା କିନ୍ତୁ ମୋ ଡୁଗୁର ହେଇପାରିଲାନି କାହିଁକି ନା ତାର ସେମ୍ କଲର୍ ଜିନ୍ସ ନାହିଁ। ତ ସେଇଟାକୁ କିଣିବାକୁ ଆସିଛୁ। ଏଠି କିଛି ଜଙ୍ଗଲ ଥିମ୍ ଟାଇପ୍ର ଥିଲା। ତ ଜଙ୍ଗଲ ଥିମ୍ରେ ତ ମୋର ଡୁଗୁର କିଛି ଇଣ୍ଟରେଷ୍ଟ ହିଁ ନାହିଁ। ତ ସିଏ ଯିବ ତାର କାମରେ। ତ ମୁଁ ଦେଖିଲି ଏଠି ଜଙ୍ଗଲ ଥିମ୍ ଯେଉଁ ହେଇଥିଲା ଏଠି କିଛି ମାନେ କିड्सମାନଙ୍କର କିड्स ଜୋନ୍ ଟାଇପ୍ର ଥିଲା। ତ ଖେଳିବାକୁ କିଛି ବହୁତ କିଛି ଥିଲା। ଆଉ ଏପଟେ ମଲ୍ର ଦୃଶ୍ୟ କିଛି ଏ ଟାଇପ୍ର ଥିଲା। ଆଜି ଆମେ ଯାଇଥିଲୁ ନେକ୍ସସ୍ ଶାନ୍ତିନିକେତନ ନେକ୍ସସ୍କୁ ଯାଇଥିଲୁ। ତ ମଲ୍ ତ ବହୁତ କ୍ରାଉଡେଡ଼ ଥିଲା। ଏଠି ମୋ ଡୁଗୁ ଖାଲି ୱାଚ୍ ଯାକକୁ ସମସ୍ତ ମାନେ ୱାଚ୍ ଯାଇକି ସେ ଦୋକାନକୁ ଧରିକି ପଳେଇ ଆସୁଥିଲା। ଆଉ ଏଠି ମୋର ଆଜିର ଆଉଟଫିଟ୍ ଏ ଟାଇପ୍ର ଥିଲା। ତ ଡୁଗୁର ବି ଚେଞ୍ଜ କରାହେଇଗଲା ସେଠି ଜଷ୍ଟ ନୂଆରେ କିଣା ହେଇକି ତାକୁ ଚେଞ୍ଜ କରିଦେଲେ। ତ ଆମ ତିନି ଜଣ ଯାକର ସେମ୍ ସେମ୍ ହେଇଗଲା ଆଜି। ତ ତିନି ଜଣ ଯାକ ସେମ୍ ସେମ୍ ପିନ୍ଧିକି ବହୁତ ଖୁସି ଆମେ। ତ ଡୁଗୁର ଟିକେ ଏକ୍ସଟ୍ରା ଭିଡ଼ିଓ ବନେଇବାର ଥିଲା। ତ ଡୁଗୁର ଟିକେ ଏକ୍ସଟ୍ରା ପୋଜ୍ ଦେଉଥିଲା ସିଏ। ଡୁଗୁର ଟି ସାର୍ଟ ବି ନଥିଲା ମାନେ ଫୁଲ୍ ଆଣ୍ଡ ଟି ସାର୍ଟ ବହୁତ ପୁରୁଣା ହେଇସାରିଥିଲା। ତ ତା ପାଇଁ ବି ନୂଆରେ ଧରିବାକୁ ଥିଲା। ତ ସେଇଟା ବି ନୂଆରେ ଧରା ହେଇଗଲା। ତ ଡୁଗୁର ମସ୍ତି ଚାଲି ରହିଲା। ସବୁ ଜିନିଷକୁ କାଢ଼ିଦେବ। ଲାଷ୍ଟରେ ଆମକୁ ପାପାକୁ କହିଲୁ କି ଆମକୁ ଭୋକ ଲାଗୁଛି କ'ଣ ଖାଇବାକୁ ଦିଅ। ତ ଚାଲିଗଲୁ ଆମେ ବର୍ଗର ପିଜ୍ଜା ଟିକେ ଖାଇବାକୁ। ତ ବର୍ଗର ଖାଇବାକୁ ଖାଇଲୁ ଆଉ ଚିକେନ୍ ପପକର୍ଣ୍ଣ ଟିକେ ଖାଇସାରିଲୁ। ତାର ଟେଷ୍ଟ ତ ବହୁତ ମସ୍ତ ଥିଲା। ମାନେ ବହୁତ ହିଁ ମସ୍ତ ଥିଲା। ଡୁଗୁ ଖାଲି ଯିବିନି ବୋଲି କହୁଥିଲା ମୋତେ ଆହୁରି ଆଣିକି ଦିଅ ମୁଁ ଆହୁରି ଖାଇବି। ତ ତାର ଏଇଟା ତ ଖାଇବା ଜିନିଷ ନୁହଁ ନା ତ କ'ଣ କରିବା। ଏଠି ମୁଁ ଟିକେ ଆସିଥିଲି ୱାସରୁମ୍କୁ। ତ ୱାସରୁମ୍ରେ ଗୋଟେ ଜିନିଷ ଦେଖିଲି। ମାନେ ସମସ୍ତେ ତ ଦେଖିଥିବେ କିନ୍ତୁ ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖିଲି। ତ ଏମିତି କଲେ ହ୍ୟାଣ୍ଡ ୱାଶ୍ ବାହାରୁଥିଲା। ଏମିତି ହାତ ଦେଖେଇଲେ ପାଣି ବାହାରୁଥିଲା। ମାନେ ଏଇଟା ମୁଁ ତ ନୂଆରେ ଦେଖିଲି। ଆପଣମାନେ ତ ସମସ୍ତେ ଦେଖିଥିବେ କିନ୍ତୁ ମୁଁ ଦେଖିନଥିଲି ମୋ ଲାଇଫ୍ରେ କେବେ ଏମିତି। ତ ଏଇଟା ତ ମୋ ପାଇଁ ନୂଆ ହିଁ ଥିଲା। ତ ଏଇଟା ମୋତେ ଭଲ ଲାଗିଲା। ତ ଏଠି ମୋ ଡୁଗୁ ସିଡ଼ି ଚଢ଼ିବାକୁ ଚାଲିଲାଣି। ତ ତାକୁ ଦେଖିକି ଗୋଟେ ବଡ଼ ପିଲାଟି ତା ସିଡ଼ି ଚଢ଼ୁଛି। ମାନେ ସେ ଚାଲିପାରୁଛି। ମୋ ପିଲା ତ ଚାଲିପାରୁନି ବୋଲି ସେ ସିଡ଼ି ଚଢ଼ୁଛି। କିନ୍ତୁ ତାକୁ ଦେଖିକି ଜଣେ ତାଙ୍କର ଟ୍ରାଏ କରୁଛି। ତ ମୋ ଡୁଗୁ ବହୁତ ଖୁସି ସେତିକି ଦେଖିକି। ତାପରେ ତ ଆମର ତ ସପିଂ ସରିଲା। ଦେଖୁଥିବେ ଆଗରୁ ମୋ ହାତରେ ବେଗ୍ଟା ନଥିଲା। ତ ମୁଁ ମାନେ ପର୍ସଟା ବି ନୂଆରେ କିଣିଲି। ତ ଟିକେ ମ୍ୟାଚିଂ ହେଲା ଭଳିଆ କିଣିଦେଲି। ତ ଫାଇନାଲି ଆମର ଡୁଗୁର ଆଉ ମୋର ସପିଂ ସରିଲା। ତ ଆମେ ବାହାରିଲୁ ବାହାରକୁ। ତ ମଲ୍ରୁ ବାହାରିବାର ଯେଉଁ ଘିରିଘିରି ବୁଲିକି ବାହାରୁଛନ୍ତି ମାନେ ଚକ୍ରୀ ବୋଲିକା ବାହାରୁଛନ୍ତି ସେଇଟା ମୋତେ ଟିକେ ବହୁତ ଭଲ ଲାଗିଲା। ତାପରେ କାଲି ପାଇଁ ଶାଗ କରିବି ବୋଲି ଭାବିକି ତ ଶାଗ ଟିକେ ବି କିଣିବାର ଥିଲା ତ ଶାଗ ଟିକେ ବି ଧରିଦେଲି। ତ ଏଇଟା ମଲ୍ରୁ ଆସିଲା ପରେ ହିଁ ମୁଁ ଭିଡ଼ିଓଟା କରିଛି ଆକ୍ଚୁଆଲି। ତ ଏଇଟା ଶାଗ ଟିକେ ଧରିକି ଆସି ସାରିଲୁ ଆମେ। ତାପରେ ଆଜିର ସପିଂ ତ ଭଲ ଲାଗିଲା। କିନ୍ତୁ ଆପଣଙ୍କୁ ମୋ ବେଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ